ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ପରି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ଗାଧୋଇକି ଆସିଲି, ଆଉ ଆମର ଟ୍ରାନ୍ସଫର୍ ହୋଇଯାଇଛି, ରାଜସ୍ଥାନ ଟ୍ରାନ୍ସଫର୍ ହୋଇଛି, ତେଣୁ ଯିବାକୁ ପଡ଼ିବ। ତେଣୁ ସବୁ ପ୍ୟାକିଂ ଚାଲିଛି। କ'ଣ କ'ଣ ପ୍ୟାକିଂ କରିଛି, କେମିତି କରିଛି, ମୁଁ ଆପଣମାନଙ୍କ ସହିତ ସେୟାର୍ କରିବି। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ ସେୟାର୍ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯେଉଁମାନେ ନୂଆରେ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ ବର୍ଷାରେ କେମିତି ଅବସ୍ଥା ହୋଇଛି, ସେଠି ଗାଡ଼ି ଲାଗିଯାଇଛି ଆଉ ଆସିପାରିଲାନି, ସେଠି ରଖିଦେଇ ପଳେଇ ଆସିଛନ୍ତି। ଏମିତିଟା ରୋଡ଼ ସବୁ ଖରାପ ହୋଇକି ରହିଛି ଯେ ଗାଡ଼ି ମଧ୍ୟ ଆସିପାରୁନି। ମାଟି ପୁରା ଆମର ଗାଡ଼ି କେମିତି ଆସିବ, ସାମାନ ପତ୍ର କେମିତି ଯିବ, ଚିନ୍ତା ଲାଗୁଛି। ପ୍ୟାକିଂ କେମିତି ଚାଲିଛି, ଜିନିଷ ସେମିତି ପଡ଼ିଛି ସବୁ। ହଠାତ୍ ଅର୍ଡ଼ର ଆସିଲା ଯିବା ପାଇଁ, ତେଣୁ ସଡ଼ନଲି ବାହାରୁଛୁ। ଚାଲିଛି ସବୁ ପ୍ୟାକିଂ, ସବୁ ଚାଲିଛି। ଟିକେ ଟିକେ ହେଇଗଲାଣି, ଆଉ ଟିକେ ଟିକେ ଅଛି। ନେଲେ ସବୁ ବାହାର କରାଯାଇଛି, ଆଉ କିଚେନ୍ ସାମାନ ଯାକ ଅଛି, କଡ଼ା ହବ ସବୁ। ଚାଲିଛି ଗୋଟେ ଗୋଟେ ପ୍ୟାକିଂ, ଦେଖିବେ। ପେଲଣ ବାଟ ରହିଲା, ରହିଯିବ ବା ଏମିତି ନାହିଁ। ଶୋଇଲା ଆଡ଼େ ରଖ, ହଁ ତାପରେ ଏଇଟା ରଖିଦିଅ। ସାମାନ ସବୁ ପ୍ୟାକିଂ ହେଇଗଲା, ଏତିକି ସବୁ ସାମାନ ପ୍ୟାକିଂ ଅଛି। ଖାଲି ଘର, ଖାଲି ଖାଲି, ଆଉ ଟିକେ ଟିକେ ଅଛି। କାଲିକି ଯାହା ସବୁ ଯୋଗାଡ଼ ଯୋଗାଡ଼ କରିବୁ ସବୁ ଦେଇଦେଲୁ। ଏବେ ଗାଡ଼ି ଆସୁଛି, ଗାଡ଼ି ଆସିଲେ ଯିବୁ। ବର୍ଷା ବି ହେଉଛି, ଗାଡ଼ି କଚକ ପଶିଯାଉଛି, କେମିତି କ'ଣ ସାମାନ ଯିବ, ଭଗବାନ କରନ୍ତୁ ସୁବିଧାରେ ସବୁ ହେଇଯାଉ। ଗାଡ଼ି ଆସୁଛି ଟିକେ ଟିକେ ହେଇକି, ନେଇ ଦେଇକି ତଳ ନେଇ ଦେଇକି ରହିଯାଆନ୍ତୁ ଟିକେ, ନହେଲେ ବର୍ଷା ଛାଡ଼ିଲେ ନେବେ। ହଁ
ସାମାନ୍ୟ ହେଉଛି ବର୍ଷା ଦିନ ଗାଡ଼ି ଭିତରକୁ ଆସିଲାନି, ସେଠି ଗାଡ଼ି ରଖାଯାଇଛି, ସୁଜେଇ ନିଆ ହେବ ସବୁ ସାମାନ ହାତରେ ଟିକେ ଟିକେ ସବୁ ତଳକୁ ପଳା ଗାଡ଼ି ଯାଇକିରି ସେଇଠି ଅଛି, ସେ ଯେଉଁ ଜିନିଷ ନେବେ ସବୁ ଉଠେଇକି ବର୍ଷା ପାଇଁ କେତେ ପ୍ରୋବ୍ଲେମ୍ ଜ୍ୟାଦା କେତେ ହଁ।